ମନ୍ଦିର ଭିତରେ ପଶିଲା ବନ୍ୟା ଜଳ, ପାହାଡ଼ ଉପରୁ ହଠାତ୍ ମାଡ଼ି ଆସିଲା ପାଣି। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଜଟାଧାମର, ଯେଉଁଠି ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ସକ୍ରିୟ ରହୁଛି ମୌସୁମୀ, ଫଳରେ ଗଲା କିଛି ଦିନ ହେଲାଣି ଉତ୍ତର ଭାରତରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ହୋଇଛି। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। इस सीजन की पहली जोरदार बारिश जटाशंकर धाम में हुई है, तो यहाँ आने वाले जो भक्त हैं इस बारिश का जमकर आनंद ले रहे हैं। जगह जगह से झरने आरंभ हो गए हैं, सीढ़ियों से पानी निरंतर बह रहा है और पहाड़ों से पानी गिर रहा है। तो हम देख सकते हैं कि श्री जटाशंकर धाम का प्राकृतिक श्रृंगार इस समय हो गया। जटाशंकर धाम जैसा कि हमारे लोग छतरपुर के लोग और आसपास के लोग कहते हैं कि बुंदेलखंड केदारनाथ कहते हैं, बिल्कुल उससे भी चरदार करता हुआ आज इतना शानदार मौसम है। पानी जो गिर रहा है आप देखिए सामने का व्यू, मतलब हर जगह जो आदमी लोग शिमला मनाली हिमाचल जाते वहाँ भी घूम जाएंगे और आज जटाशंकर की स्थिति भी दर्शन की है। हर हर महादेव। आज भी राज्य में विभिन्न स्थान में जारी रहिबो वर्षा। वर्षा को नहीं अलर्ट जारी करिछि पानीपाग विभाग। आसंता 24 घंटा पई 7 जिला को येलो वार्निंग जारी करिछि पानीपाग विभाग। ए 7 जिला हेउछि सुंदरगढ़, देवगढ़, केन्दुझर, मयूरभंज, कोरापुट, रायगढ़ और गजपति। आसंता 10 तारीख जाए राज्य अनेक स्थान में वर्षा लागि रहिबो। सेहिपरि आज किंबा आसंता काली बंगोपसागर में आउ एक घूर्णिबलय सृष्टि होइपारे, फलरे 11 और 12 तारीख में भी वर्षार परिमाण बढ़िबा नै आकलन करिछि पानीपाग विभाग। अन्यपटे पाणिपाग विशेषज्ञ कहते घूर्णिबलय जदियों मौसुमी को सक्रिय करिछि किंतु विक्षिप्त वर्षा होउछि, फलरे दिन में गरम और गुळुगुळी अनुभूत होउछि। जुलाई 17 तारीख जाए एभली स्थिति लागि रहिबो। ବର୍ତ୍ତମାନ ଟିକେ ଆମର ମନସୁନ ଦୁର୍ବଳ ରହିବ, ଟିକେ ଗୁଳୁଗୁଳି ସମସ୍ୟା ବି ଉପକୂଳବର୍ତ୍ତୀ ଅଞ୍ଚଳ ରହିପାରେ। ପଶ୍ଚିମ ଓଡ଼ିଶାର କିଛିଟା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ମୋତେ ବେଶୀ ପ୍ରଭାବ ଲାଗୁନି। ଯେତେବେଳେ ଘୂର୍ଣ୍ଣିବଳୟ କ୍ଷେତ୍ରର ପ୍ରଭାବ ମାନେ ଇମ୍ପାକ୍ଟରେ ମୋତେ ଲାଗୁଛି 11 ତାରିଖ ଦିନ ବର୍ଷାର ପରିମାଣ ବଢ଼ିବ ଆଉ 12 ତାରିଖ ବି ଦକ୍ଷିଣ ଆଭ୍ୟନ୍ତରୀଣ ବର୍ଷା ରହିବ, କିନ୍ତୁ ମେଜର ବର୍ଷାଟା ମତେ ଲାଗୁଛି ଗୋଟେ ଟିକେ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର 18-19 ତାରିଖ ଦିନ ଫର୍ମେସନ ହବ ଉତ୍ତର ପୂର୍ବ ବଙ୍ଗୋପସାଗରରେ। ତା ପ୍ରଭାବରେ ଯୋଉ ଜୁଲାଇର ଶେଷ 10 ଦିନ ରହୁଛି ମତେ ଲାଗୁଛି ସେତେବେଳେ ଭଲ ବର୍ଷା ହବାର ସମ୍ଭାବନା ଅଛି ଓଡ଼ିଶା ସହିତ କେନ୍ଦ୍ରୀୟ ଭାରତର ରାଜ୍ୟମାନେ। ଯଦିଓ ଗରମ ଗୁଳୁଗୁଳି ରହିବ କିନ୍ତୁ ଆପଣଙ୍କୁ ମାନେ ଏତେ ଯୋଉ ଆକ୍ୟୁଟ୍ ପରିସ୍ଥିତି ଆମେ ଜୁନ ମାସରେ ପାଇଥିଲୁ ସେଇ ପରିସ୍ଥିତି ରହିବନି, କିନ୍ତୁ ଆଜି ନେଇକି ଚାଲନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଟିକେ ମାଇଲ୍ଡ ଗରମ ଗୁଳୁଗୁଳି ରହିପାରେ, କିନ୍ତୁ 11 ତାରିଖ ଦିନ ଟିକେ ବର୍ଷା ହବାର ସମ୍ଭାବନା ରହୁଛି ଘୂର୍ଣ୍ଣିବଳୟ ପ୍ରଭାବରେ। ଆଉ 12 ତାରିଖ ଦିନ ସେ ବର୍ଷାଟା ଟିକେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କର ହେଇପାରେ, କିନ୍ତୁ ଏତେ ଆମର ଯୋଉ ଜୁଲାଇ ମାସରେ ଯୋଉ ଟାଇପ୍ ର ବର୍ଷା ହବା କଥା ସେ ପ୍ରଭାବ ମତେ ଲାଗୁଛି ଏବେ ମିଳିବନି, ସେଇଟା ମିଳୁମିଳୁ 18-19 ତାରିଖ ପରେ ହେଇଯିବ। ନଦୀ ଓ ନାଳ ଥିବାମାନଙ୍କରେ ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ବିଜୁ ସେତୁ ନିର୍ମାଣ କାମ କରାଯାଉଛି। ନଦୀର ଦୁଇ ପାର୍ଶ୍ୱରେ ଯିବା ଆସିବା ପାଇଁ ଆପ୍ରୋଚ୍ ରାସ୍ତା ମଧ୍ୟ ନିର୍ମାଣ କରିବାର ଯୋଜନା ରହିଛି। ହେଲେ ବିଜୁ ସେତୁ ନିର୍ମାଣ କାମ ଦାୟିତ୍ୱରେ ଥିବା ଠିକାଦାର କେବଳ ସେତୁ କାମ ସାରି ଚାଲିଗଲା, ଏବେ ସେତୁକୁ ଆସିବା ପାଇଁ ଆପ୍ରୋଚ୍ ରାସ୍ତା ତିଆରି କରୁଛନ୍ତି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିରିଘାଟ ନଦୀରେ ନିର୍ମାଣ ହୋଇଥିବା ବିଜୁ ସେତୁ କାମରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ହାତରେ କୋଦାଳ, ଅଣ୍ଟାରେ ଗାମୁଛା, ମାଟି ତଥା ସିମେଣ୍ଟ ବାଲିରେ ମିଶ୍ରିତ କଂକ୍ରିଟ୍ ମସଲାକୁ ରାସ୍ତା ଉପରେ ପକାଇ ଚାଲିଛନ୍ତି ସମସ୍ତେ। ଏମାନେ କେହି ଶ୍ରମିକ ନୁହନ୍ତି, ଏମାନେ ସମସ୍ତେ ହେଉଛନ୍ତି ବିରିଘାଟ ଓ ଗୋଡ଼ଧୁଆ ପଦର ଗାଁର ଗ୍ରାମବାସୀ। ଗତ ଦୁଇଦିନ ଧରି ଶ୍ରମଦାନ କରିବା ସହିତ ନିଜେ ଗାଁର ଲୋକମାନେ ଚାନ୍ଦା କରି ଏମିତି କରୁଛନ୍ତି ରାସ୍ତା। ବିରିଘାଟ ଗାଁ ଦେଇ ଯାଇଥିବା ସୁନ୍ଦର ନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକାଦାର ବିଜୁ ସେତୁ କାମ ସାରିଛନ୍ତି, ହେଲେ ସେତୁର ଦୁଇ ପାର୍ଶ୍ୱରେ ଆପ୍ରୋଚ୍ ରାସ୍ତା କରୁନଥିବାରୁ ଗ୍ରାମବାସୀ ଏବେ ନିଜ ଖର୍ଚ୍ଚରେ ରାସ୍ତା ତିଆରି ପାଇଁ ଆଗକୁ ଆସିଛନ୍ତି। ପ୍ରଶାସନକୁ ଅନେକ ଥର ଯାଇକରି କହିଲୁ, କଲେକ୍ଟର ଏପରିକି ନେତା ମନ୍ତ୍ରୀମାନଙ୍କୁ ବି କହିଲୁ, ଆଜ୍ଞା ସେମାନେ କୌଣସି ପଦକ୍ଷେପ ନ ନେବାରୁ ଆମେ ଗ୍ରାମବାସୀ ସମସ୍ତେ ମିଳିତ ଉଦ୍ୟମରେ ଏ ରାସ୍ତାର ଉଭୟ ପାର୍ଶ୍ୱର ରାସ୍ତାକୁ ଆମେ ମରାମତି କରୁଛୁ। ରାସ୍ତା ତ ଭାଇ ତୟାର ହୁଆ ପୁଲ ବନ ଗିଆ ଲେକିନ ଦୋନୋ ସାଇଡ୍ ମେ ରାସ୍ତା ନହିଁ ହେ ଇସଲିଏ ଅଭି ବୁଢ଼ୋ କି ମେ ଅସ୍ପତାଲ ଜାନି ମେ ବଡ଼ା ପରେଶାନୀ ହୋ ରହା ହୈ।
ଖଡ଼ିଆଳ ବ୍ଲକର ପାଞ୍ଚଗୋଟି ପଞ୍ଚାୟତର ଲୋକଙ୍କର ବ୍ଲକ କାର୍ଯ୍ୟାଳୟ ଖଡ଼ିଆଳକୁ ସିଧାସଳଖ ଗମନାଗମନ ପାଇଁ ବିରିଘାଟର ସୁନ୍ଦର ସେତୁ ଉପରେ ଭରସା କରନ୍ତି। 7 କୋଟି ଟଙ୍କା ଖର୍ଚ୍ଚରେ ଗତ 2018 ଆରମ୍ଭ ହୋଇଥିବା ବିଜୁ ସେତୁ କାମ ଗତ 2020 ସୁଦ୍ଧା ସରିଗଲା। ଠିକାଦାର ବଜରଙ୍ଗ ଅଗ୍ରୱାଲ କେବଳ ସେତୁ କାମ ସାରି ଚୁପ୍ ବସି ପଡ଼ିଲେ। ଆପ୍ରୋଚ୍ କାମ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କୁ ଦୁଆଧର ଗାଁ ବୁଲି ପ୍ରାୟ 10 କିଲୋମିଟର ବାଟ ଅଧିକ ଯିବାକୁ ପଡ଼ୁଛି। ସେଥିପାଇଁ ଆପ୍ରୋଚ୍ ରାସ୍ତାକୁ ଏବେ ନିଜେ ତିଆରି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକରଣ ଯନ୍ତ୍ରୀ ଅତିଶୀଘ୍ର ଆପ୍ରୋଚ୍ ରାସ୍ତା ତିଆରି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, ଆମେ କଲେକ୍ଟର କେ ଠିକାଦାର କେ ସବକେ କହି କହି ଆମେ ଥକି ଗନୁ ଆଜ୍ଞା, ରାସ୍ତା ନେଇ କରିପାରିଲା ସେ ଲୋକ ଯେ ଆମେ ଗାଁ ଲୋକ ଏଟା ଚାନ୍ଦା କରିକରି ଆମେ ଏଟା ରାସ୍ତା ବନଉଛୁ। ତାକେ ସରକାରକୁ ଟିକେ ଲାଜ ଲାଗବାର କଥା, ଆର୍ ସେ କଲେକ୍ଟରକେ ବି ଲାଜ ଟିକେ ଲାଗବା, ଠିକାଦାରକେ ବି ଲାଜ ଟିକେ ଲାଗବା। ବର୍ତ୍ତମାନ ଯେଉଁ ବିରିଘାଟ ଗୁରୁଦ୍ୱାର ପଦର ସେତୁ ସୁନ୍ଦର ନଦୀ ଉପରେ ତିଆରି ହେଉଛି, ଆମେ ବ୍ରିଜ ପ୍ରପର ଆମେ ସାରିଦେଇଛୁ। ଆଉ ଆପ୍ରୋଚ୍ ରୋଡ଼ ଆମର ଦୁଇପଟର ଅଛି, ବିରିଘାଟ ପଟର ବିଶେଷ ତ ସମସ୍ୟା କିଛି ନାହିଁ। ଗୁରୁଦ୍ୱାର ପଟର ଯେଉଁ ଯାହା କିଛି ସମସ୍ୟା ଅଛି ତାକୁ ଆମେ ସମାଧାନ କରିବା ପାଇଁ ବିହିତ ପଦକ୍ଷେପ ନେଉଛୁ। ଆପ୍ରୋଚ୍ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛନ୍ତି, ହେଲେ ପ୍ରଶାସନ ତରଫରୁ ରାସ୍ତା ନିର୍ମାଣ କରୁନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ନିଜେ ଆପ୍ରୋଚ୍ ରାସ୍ତା ନିର୍ମାଣ କରୁଛନ୍ତି। ନୂଆପଡ଼ା ଜିଲ୍ଲା ବିରିଘାଟ ବିଜୁ ସେତୁରୁ ବିଜୟ ସହିତ ନ୍ୟୁଜ୍ 18 ଓଡ଼ିଆ। ଦିନ ଥିଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାମାନେ ଜଙ୍ଗଲରୁ କାଠ ସଂଗ୍ରହ କରି ଚଳୁଥିଲେ, ହେଲେ ଏବେ ସମୟ ବଦଳିଛି ଆଉ କାଠ ସଂଗ୍ରହ କରିବାକୁ ଯିବାକୁ ପଡ଼ୁନାହିଁ ଜଙ୍ଗଲ। ନିଜ ଗାଁରେ କୁକୁଡ଼ା ପାଳନ କରିବା ସହିତ ଖଲିପତ୍ର ସିଲେଇ କରି ବେଶ୍ ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳାମାନେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ହଜପଲି ଗାଁରୁ ଦେଖିବା ଆମର ରିପୋର୍ଟ। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ହଜପଲି ଆଦିବାସୀ ଅଧ୍ୟୁଷିତ ଗାଁ। ଗାଁ ପାଖରେ ରହିଛି ବିଶାଳକାୟ ଜଙ୍ଗଲ। ଏଠାକାର ଲୋକେ ପ୍ରାୟତଃ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ଚଳନୀରେ ଉନ୍ନତି ଆଣିବା ପାଇଁ ମହିଳାଙ୍କୁ ବାଟ ଦେଖାଇଛି ଓଡ଼ିଶା ବନାଞ୍ଚଳ ପ୍ରକଳ୍ପ। ଏଥିରୁ ସେମାନେ କିଛିଟା ରୋଜଗାର ପାଇପାରୁଛନ୍ତି। ପ୍ରକଳ୍ପ ମାଧ୍ୟମରେ ମହିଳାମାନେ ଗ୍ରୁପ୍ ଗଠନ କରି କୁକୁଡ଼ା ଚାଷ, ଖଲିପତ୍ର ସିଲେଇ କରୁଛନ୍ତି ଓ ଏହି ସାମଗ୍ରୀକୁ ବଜାରରେ ବିକ୍ରି କରି ବେଶ୍ ରୋଜଗାରକ୍ଷମ ହୋଇପାରିଛନ୍ତି। ଏବେ ସେମାନଙ୍କର ପୂର୍ବଭଳି ସମସ୍ୟା ନାହିଁ। 12 ଜଣ ମହିଳା ଏବେ ବନ ବିଭାଗ ଦ୍ୱାରା ବେଶ୍ ଉପକୃତ ହୋଇପାରିଥିବା କହିଛନ୍ତି। ଆମର ବହୁତ ଅସୁବିଧାରେ ଥିଲୁ, ଆମ ପିଲାମାନେ ହେଲେ ପାଠ ପଢ଼ି ପାରୁନଥିଲୁ, ବହୁତ ଅସୁବିଧାରେ ଥିଲୁ। ଆଜି ଆମେ ବନ ବିଭାଗରେ ରହିବାରୁ ଆମର ବହୁତ କିଛି ଉନ୍ନତି ପାଇଛୁ, ଆମ ପାଇଁ, ଆମେ ଗ୍ରୁପ ଦଳ ପାଇଁ, ଆମ ଗାଁ ଭାଇମାନଙ୍କ ପାଇଁ ହେଲେ ଜଣେ ଅର୍ଜିଲା ଆଜ୍ଞା, ସମସ୍ତେ ପରିବାର ଆମ ଚଳୁଥିଲୁ। ଆଜି ଆମେ ଜଙ୍ଗଲରେ ଆମେ ଭିଏସି ରହିଲାରୁ ଆମେ ବହୁତ ଟିକେ ଏବେ ଭଲ ଅଛୁ। ଆମେ ନିଜ ଗୋଡ଼ରେ ନିଜେ ଠିଆ ହୋଇକରି କୁକୁଡ଼ା ଫାର୍ମ ଗୋଟେ କଲୁ ଆମର ଭିଏସ୍ଏସ୍ ତରଫରୁ, ଆଉ ଆମର କୁକୁଡ଼ା ଅଣ୍ଡା ବି ବିକ୍ରି କରିପାରୁଛୁ, ଖଲି ବି ବୁଣା ହେଉଛି, ଆଉ ଜିଆ ଖତ ବି କରିଥିଲୁ। ବନ ବିଭାଗ ଯଦି ଗାଁକୁ ନ ଆସିଥାନ୍ତା ସେମିତି ଆମେ ଅନ୍ଧପରିଆ ହୋଇକି ରାସ୍ତାଘାଟ ନ ଥାଇକି ବହୁତ ଅସୁବିଧାରେ ଚଳିଥାନ୍ତୁ। କୁକୁଡ଼ା ଚାଷରୁ ଆଦାୟ ହେଉଥିବା ଅଣ୍ଡାକୁ ମଧ୍ୟ ବଜାରରେ ବିକ୍ରି କରି ଲାଭବାନ ହେଉଛନ୍ତି ଏମାନେ। ଏଭଳି ବିଭାଗ ଦ୍ୱାରା ଏମାନେ ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏମାନଙ୍କର ବ୍ୟବସାୟ ଓ ଲାଭ ବଢ଼ାଇବା ପାଇଁ ବନ ବିଭାଗ ମଧ୍ୟ ଉଦ୍ୟମ ଜାରି ରଖିଥିବା କହିଛି। ଏମିତିକି ଏହି ମହିଳାଙ୍କ ସଫଳତା ପରେ ଅନ୍ୟ ଗାଁର ମହିଳାମାନେ ମଧ୍ୟ ରୋଜଗାରକ୍ଷମ ହେବା ପାଇଁ ବିଭାଗ ସହିତ ପରାମର୍ଶ ଜାରି ରଖିଛନ୍ତି। ତାଙ୍କର ନିଜର ଇଚ୍ଛା ଅଛି ଆଉ ନିଜର ମାନେ ଯେଉଁ ସହଯୋଗ ପାଉଛନ୍ତି ସେମାନେ ବି ବନ ବିଭାଗର କାର୍ଯ୍ୟ ସହିତ ସେମାନେ ଖୁସି ଅଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ଏଭଳି କାର୍ଯ୍ୟକ୍ରମ ଜାରି ରଖିବେ ବୋଲି କହିଛନ୍ତି। ଆଉ ତାଙ୍କର ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ସେଇଥିପାଇଁ ସେମାନେ ବନ ବିଭାଗରୁ ଆଗକୁ ମଧ୍ୟ ଏଭଳି ସହଯୋଗ ଲୋଡ଼ା କରିଛନ୍ତି। ଉପାନ୍ତ ଇଲାକାର ମହିଳାମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଘରେ ବସି ନ ରହି କୁକୁଡ଼ା ଚାଷ, ଖଲିପତ୍ର ସିଲେଇ ପରି କାମ କରି ଏବେ ହୋଇଛନ୍ତି ସ୍ୱାବଲମ୍ବୀ। ଗଞ୍ଜାମରୁ ଅଜିତ ଦାସ,